ଆଜି ଦିନଟା ପୁରା ବେକାର, ବସି ବସି ପୁରା ବୋର ହେଇଗଲାଣି। କେହି ଟିକେ ଆସୁନାହାନ୍ତି, କେହି ଫୋନ କରୁନାହାନ୍ତି। ଏ ମଲାଟିଆ ଟିଭିଟା ବି ଚାଲୁନି, କିସ କରିବି ମୁଁ? ଆରେ ନଟିଆ, ତୁ କଣ ଏକୁଟିଆ ବସିଛୁ? ଘରେ କଣ କେହି ନାହାନ୍ତି କି? ମଉସା ନାହାନ୍ତି କି? ମାଉସୀ ନାହାନ୍ତି କି? ଏକା ଏକା ତୁ ବସି କଣ କରୁଛୁ? ଚାଲୁ ଆମେ ଯିବା ବୁଲିତେ। ଆରେ ଗେଣ୍ଡୁ, କିସ କହିବି, ଏକା ଏକା ବସି ବୋର ହେଇଗଲେଣି, କୁଆଡେ ଯିବା ବୁଲିତେ? ଆରେ ନଟିଆ, ଚାଲୁନୁ ଆଜି ଆମେ ହୋଟେଲ ଯିବା, ଖାଇବା। ଆଜି ତ ଘରେ କେହି ନାହାନ୍ତି, କେହି ବି ଜାଣି ପାରିବେନି। ଚାଲ ଆମେ ଆଜି ଖାଇନବା ହୋଟେଲରେ। ଆରେ ଗାଣ୍ଡୁ, ଢେ ଦିନ ହେଲା ହୋଟେଲରୁ ଖାଇ ନାହିଁ, ଘରେ ଖାଇ ଖାଇ ବୋର ହେଇଗଲେଣି। ହେଲେ ପଇସା କୋଉଠୁ ଆସିବ ହୋଟେଲର ଖାଇବା ପାଇଁ? ଆରେ ନଟିଆ, ତୁ କାହିଁକି ବ୍ୟସ୍ତ ହଉଛୁ? ଏ ଗେଣ୍ଡୁ ପରା ଅଛି ତୋ ପାଇଁ। ମୁଁ ଆଜି ସକାଳେ ପାପା ପର୍ସରୁ 100 ଟଙ୍କା ଚୋରି କରି ଆଣିଛି। ଆମେ ଯାଇକି ଏବେ ହୋଟେଲରେ ଖାଇନବା। କଣ କହିଲୁ ବେ ଗେଣ୍ଡୁ, ତୋର ଏତେ ବୁଦ୍ଧି? ତୁ ବାପା ପର୍ସରୁ ପଇସା ଚୋରି କରି ଆଣିଛୁ? ରହ ନେବୁ କିଆ? ଶୁଣ ନଟିଆ, ଚାଲ ଆଗେ ଆମେ ହୋଟେଲ ଖାଇଦବା, ପରେ ସେ କଥା ବୁଝିବା। ପରେ କଣ ହବ ଦେଖାଯିବ। ଆରେ ଗାଣ୍ଡୁ, ଏଠି କଣ ଆମେ ଆସିବା ଆଗରୁ ଚା ନିମିକି ଅଛି? କଣ ଏମାନେ ଜାଣିଥିଲେ ଆମେ ଆଜି ହୋଟେଲ ଆସିବା ବୋଲି? ଆରେ ନଟିଆ, ତୁ କଣ କହୁ? ଏ ହୋଟେଲ ପରା ସେଇଆ, ଲୋକ ଆସିବା ଆଗରୁ ରଖିଦିଅନ୍ତି। କାହିଁକି ନା ଏ ହୋଟେଲକୁ ସବୁବେଳେ ଲୋକ ଆସନ୍ତି, ବହୁତ ଭିଡ଼ ଜମେ, ସେଥିପାଇଁ ଲୋକମାନେ ଏଠି ରଖିଦିଅନ୍ତି ଖାଇବା। ଆରେ ତୁ ମତେ କଣ ମୂର୍ଖ ଭାବିଛୁ? ଆମେ କଣ ଖାଇବା ସେମାନେ କେମିତି ଜାଣିବେ? ଆଗୁତୁରା ଚା ନିମିକି ଆଣିକି ରଖି ଦେଇଛନ୍ତି। ଆରେ ଏଟା ସନ୍ଧ୍ୟା ଟାଇମ, ପ୍ରଥମେ ଚା ନିମିକି ଖାଇବ, ତାପରେ ଯାହା ଖାଇବାର ଅଛି ମାଗିବ, ତାପରେ ସେମାନେ ଦେବେ। ଓହୋ, ଗେଣ୍ଡୁ ତାନେ ଏମିତିକା ବୁଦ୍ଧି ରଖିଛି, ଆଉ ଏମିତି ହୋଟେଲକୁ ମତେ ନେଇକି ଆସିଛି। ଆଜି ମୁଁ ତ ଜମେଇକି